ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଆସନ୍ତୁ ଆଜିର ଅନୁଚିନ୍ତା ଜାଣିନେବା। ଯାହା ଘଟି ଯାଇଛି ତାକୁ ତୁମେ ଭୁଲି ଯାଅ। ଯାହା ସବୁ ଘଟୁଛି ତାକୁ ତୁମେ ଗ୍ରହଣ କର। ଯାହା ସବୁ ଘଟିବ ତାପରେ ଭରସା ରଖ, କାରଣ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବେ ଦେଖିବା ପରବର୍ତ୍ତୀ ବାକ୍ୟ। ଜୀବନ ରୂପକ ବହିରେ ସବୁଠାରୁ ସୁନ୍ଦର ପୃଷ୍ଠା ହେଉଛି ଆମ ପିଲାଦିନ, ଯାହା ଗୋଟିଏ ସ୍ମରଣୀୟ ଫର୍ଦ୍ଦ। ଏବେ ଦେଖିବା ପରବର୍ତ୍ତୀ ବାକ୍ୟ। ଧନୀ ସିଏ ନୁହେଁ ଯାହା ଘରେ ପୁଳାଏ ଟଙ୍କା, ବଡ଼ ଗାଡ଼ି ଥାଏ। ଅସଲ ଧନୀ ସିଏ ଯାହା ଘରେ ଝିଅ ଆଉ ବୋହୂଟି ହସୁଥାଏ। ଏବେ ଦେଖିବା ଆଗାମୀ ବାକ୍ୟଟି। ଜୀବନ ହେଉଛି ଗୋଟିଏ ଏମିତି ଗଣିତ ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼ିଥାଏ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଅନୁଚିନ୍ତାଟି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତାକାଲି ଦେଖାହେବ